ଗୋଟେ ଭିନ୍ନର ଚଳଚ୍ଚିତ୍ର ଆଜିକା ସମାଜରେ ଘଟୁଥିବା ଘଟଣାକୁ ନେଇକି ଆଉ ନିଶ୍ଚୟ ପରିବର୍ତ୍ତନର ସ୍ୱର ହେ ହଁ ଏଥିରେ ଆମେ କାହାଣୀ କଣ୍ଟେଣ୍ଟଟା ବହୁତ ଷ୍ଟ୍ରଙ୍ଗ ଅଛି ତ କାହାଣୀ ଉପରେ ହିଁ ଚରିତ୍ର ଚୟନ ହେଇଛି ଆର୍ଟିଷ୍ଟ ବି ଚୟନ ହେଇଛି ସମସ୍ତଙ୍କୁ ନିଆହେଇଛି ଭାବୁଛି ସମସ୍ତଙ୍କୁ ଭଲ ଲାଗିବ ସେଇଟା ଟିକେ ସସ୍ପେନ୍ସ ଆଉ ଏଇଟା ଆକ୍ଚୁଆଲି ହଁ ନାଇଁ ସେ ୱୁମେନ୍ ଏମ୍ପାୱାରମେଣ୍ଟର କଥା କେବଳ ୱୁମେନ୍ ନୁହେଁ ପ୍ରତ୍ୟେକ ଲୋକଙ୍କର କଥା ହେବ ଏଇ ଫିଲ୍ମଟି ପ୍ରତ୍ୟେକ ଲୋକଙ୍କର କଥା ହେବ ପ୍ରତ୍ୟେକ ଲୋକଙ୍କର ସ୍ୱର ହେବ ନାଇଁ ଅନ୍ୟ କଳାକାରମାନେ ଅଛନ୍ତି ବହୁତ ଭଲ ଭଲ କଳାକାରମାନଙ୍କୁ ନିଆହେଇଛି ନୂତନ କଳାକାରମାନଙ୍କୁ ସୁଯୋଗ ଦିଆହେଇଛି କାରଣ ସେମାନେ ଆଜି ସୁଯୋଗ ପାଇଲେ କାଲି ସକାଳେ ସେମାନେ ନିଜକୁ ପ୍ରମାଣିତ କରିପାରିବେ ଥ୍ୟାଙ୍କ ୟୁ ସୋ ମଚ୍ ଗୋଟେ ଭିନ୍ନର ଚଳଚ୍ଚିତ୍ର ଆଜିକା ସମାଜରେ ଘଟୁଥିବା ଘଟଣାକୁ ନେଇକି ଆଉ ନିଶ୍ଚୟ ପରିବର୍ତ୍ତନର ସ୍ୱର ହେ ହଁ ଏଥିରେ ଆମେ କାହାଣୀ କଣ୍ଟେଣ୍ଟଟା ବହୁତ ଷ୍ଟ୍ରଙ୍ଗ ଅଛି ତ କାହାଣୀ ଉପରେ ହିଁ ଚରିତ୍ର ଚୟନ ହେଇଛି ଆର୍ଟିଷ୍ଟ ବି ଚୟନ ହେଇଛି ସମସ୍ତଙ୍କୁ ନିଆହେଇଛି ଭାବୁଛି ସମସ୍ତଙ୍କୁ ଭଲ ଲାଗିବ ସେଇଟା ଟିକେ ସସ୍ପେନ୍ସ ଆଉ ଏଇଟା ଆକ୍ଚୁଆଲି ହଁ ନାଇଁ ସେ ୱୁମେନ୍ ଏମ୍ପାୱାରମେଣ୍ଟର କଥା କେବଳ ୱୁମେନ୍ ନୁହେଁ ପ୍ରତ୍ୟେକ ଲୋକଙ୍କର କଥା ହେବ ଏଇ ଫିଲ୍ମଟି ପ୍ରତ୍ୟେକ ଲୋକଙ୍କର କଥା ହେବ ପ୍ରତ୍ୟେକ ଲୋକଙ୍କର ସ୍ୱର ହେବ ନାଇଁ ଅନ୍ୟ କଳାକାରମାନେ ଅଛନ୍ତି ବହୁତ ଭଲ ଭଲ କଳାକାରମାନଙ୍କୁ ନିଆହେଇଛି ନୂତନ କଳାକାରମାନଙ୍କୁ ସୁଯୋଗ ଦିଆହେଇଛି କାରଣ ସେମାନେ ଆଜି ସୁଯୋଗ ପାଇଲେ କାଲି ସକାଳେ ସେମାନେ ନିଜକୁ ପ୍ରମାଣିତ କରିପାରିବେ ଥ୍ୟାଙ୍କ ୟୁ ସୋ ମଚ୍